ଖୋର୍ଦ୍ଧା ଜିଲ୍ଲାରେ ପୁଣି ଅଗ୍ନିକାଣ୍ଡର ଖବର ଆସୁଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମାର୍କେଟରେ କୋଲକାତା ଟ୍ରେଣ୍ଡସ ନାମକ ସପିଂ ମଲ୍ ଗୋଦାମରେ ଲାଗିଛି ନିଆଁ। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଏବେ ସୁଦ୍ଧା ବି ଅସ୍ପଷ୍ଟ ରହିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଥିବା ପ୍ରାଥମିକ ସୂଚନାରୁ ଯାହା ସ୍ପଷ୍ଟ ହେଉଛି। ବିଭିନ୍ନ ଘରକରଣା ଆସବାବପତ୍ର ଏବଂ ପ୍ଲାଷ୍ଟିକ୍ ସାମଗ୍ରୀ ଏହିସବୁ ଗୋଦାମରେ ରହୁଥିଲା। ବାଲୁଗାଁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ଏଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନା ନଥିଲା, ଏହାର ତଦନ୍ତ ମଧ୍ୟ ବାଲୁଗାଁ ଅଗ୍ନିଶମ ଅଧିକାରୀମାନେ କରିଛନ୍ତି। କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ ହୋଇପାରିନାହିଁ। କେତେ କ୍ଷୟକ୍ଷତି ହୋଇଛି, କିଭଳି ଭାବରେ ଇଏ ନିଆଁ ଲାଗିଲା, ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଲାଗିଛି ନା ୟା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ କ'ଣ କହୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, କ'ଣ କହୁଛନ୍ତି ଗୋଦାମର ଯିଏ ଓନର ଥିଲେ, ତାଙ୍କର ପ୍ରତିକ୍ରିୟା ଆସିବା ପର୍ଯ୍ୟନ୍ତ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ। ଏବଂ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ତା ଉପରେ ମଧ୍ୟ ନଜର ରହିଛି ନ୍ୟୁଜ୍ ସିକ୍ସ ଓଡ଼ିଆର। ଯାହା ଫଲୋଅପ୍ ଆସିବ, ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିବୁ। ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।